ଆମେ ଗୋଟେ ଭାରତର ନାଗରିକ, ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକ। ପ୍ରତ୍ୟେକ ନାଗରିକର ମୌଳିକ କର୍ତ୍ତବ୍ୟ ଏବଂ ଦାୟିତ୍ୱ ହେଉଛି ଭୋଟ ଦେବା। ସେଇଟା ଆମର ଅଧିକାର ଏବଂ ଦାୟିତ୍ୱ, ମଧ୍ୟ ବଡ଼ ଦାୟିତ୍ୱ ନାଗରିକ ହିସାବରେ। ପ୍ରତ୍ୟେକ 18 ବର୍ଷରୁ ଉର୍ଦ୍ଧ ସାବାଳକ ଭୋଟ ଦେବାର ଅଧିକାର ପାଇଛନ୍ତି, ତେଣୁ ତାଙ୍କର ଅଧିକାରକୁ ସେମାନେ ଭୁଲିଯିବା ଉଚିତ ନୁହେଁ। ନିଜର ହକ୍ ଯେମିତି ଦରକାର, ସେମିତି ଭୋଟ ଦେବା ମଧ୍ୟ ଆମର ହକ୍ ଏବଂ ଅଧିକାର ଏବଂ କର୍ତ୍ତବ୍ୟ। ବାଇକ୍ରେ ଗଲେ ଆମେ ସେମିତି ପଳାଇବା ସ୍ପିଡ଼ ସ୍ପିଡ଼ରେ, କିନ୍ତୁ ଲୋକଙ୍କ ସହିତ ଆମେ ମିଶିପାରିବାନି। ସାଇକେଲରେ ଗଲେ ଧୀରେ ଧୀରେ ଯିବା, ଆସ୍ତେ ସବୁ ଲୋକଙ୍କୁ ଆମେ ଟଚ୍ କରିପାରିବା। ସେଇଥିପାଇଁ ଆମେ ସାଇକେଲରେ ଯାତ୍ରା କଲୁ। ଆମେ ଗୁଣ୍ଡିଚୁ ଭୁଷା ଭଳିଆ ଟିକେ ଟିକେ କାମ କଲେ ତ କେହି ନା କେହି ତ ଆମକୁ ଦେଖୁଛନ୍ତି ନା। ସେ ଭାବିବେ ପିଲାମାନେ କରୁଛନ୍ତି, ଯୁବକମାନେ କରୁଛନ୍ତି, ସୁସ୍ଥତାର ମୂଲ୍ୟ ଅଛି ନା। ପଏଣ୍ଟ ହଉ 1% ଲୋକ ହୁଅନ୍ତୁ, ସୁସ୍ଥ ସଚେତନ ହେବେ ନା। ମାଇ ସିଟି ଲିଙ୍କ୍ ସେ ଆମକୁ ଏଥିରେ ସହଯୋଗ କରୁଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏକ ଆମକୁ ପଛରୁ ଥାଇକି ସପୋର୍ଟ କରିବାଟା ସବୁଠୁ ବଡ଼ ଦାୟିତ୍ୱ ବୋଲି ମୁଁ ଭାବୁଛି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।